ଆଜି କଲେଜ ଯାଇ ଏମିତି ଅସୁବିଧା ହେବ ମୁଁ ତ ଜାଣିନଥିଲି। ସକାଳେ ମୁଁ ଟ୍ରେନରେ ବସି ଆସି ପହଞ୍ଚି ଯାଇଥିଲି କଲେଜ ପାଖ ଷ୍ଟେସନରେ। ତାପରେ ଯାଇ ପହଞ୍ଚି ଯାଇଥିଲି କଲେଜରେ। କଲେଜରେ ଆଜି ଆମର ଗୋଟେ ମିଟିଂ ହେବାର ଥିଲା, ସେଥିପାଇଁ ସବୁ ଆମେ ସଜେଇତେ ଲାଗି ଯାଇଥିଲେ। ତାପରେ ମିଟିଂ ସାରି ଆସି ପହଞ୍ଚି ଯାଇଥିଲୁ ଷ୍ଟେସନରେ ଘରକୁ ଆସିବା ପାଇଁ। କିନ୍ତୁ ଆମେ ଯେଉଁ ଟ୍ରେନରେ ଘରକୁ ଆସୁ, ସେଇ ଟ୍ରେନଟା କ୍ୟାନସଲ୍ ଥିଲା। ତାପରେ ଘରକୁ ଆସିବା ପାଇଁ ହେଲେ ବସଷ୍ଟାଣ୍ଡକୁ ଯିବାକୁ ହେବ। ବସଷ୍ଟାଣ୍ଡ ବି କଲେଜ ଠାରୁ 5-6 କିଲୋମିଟର ଦୂର। ସେଇ ପାଇଁ ଆମେ ସବୁ ଚାଲି ଚାଲି ଗଲାବେଳେ, ବାପରେ, ଏତେ ଜୋର ବର୍ଷା! ଆମେ ସବୁ ତ ଓଦା ହେଇଯାଇଥିଲୁ। ବର୍ଷାରେ ଓଦା ହୋଇ ଆସି ପହଞ୍ଚି ଯାଇଥିଲୁ ବସ୍ ଷ୍ଟପ୍ରେ। ବସ୍ ବି ମିଳୁନି। 2 ଘଣ୍ଟା ଅପେକ୍ଷା ପରେ ଗୋଟେ ବସ୍ ମିଳିଲା। ସେଥିରେ ପୁଣି ଏତେ ଲୋକ ଭିଡ଼, ଆଉ ବସ୍ ବି ଆମ ଷ୍ଟପେଜକୁ ଯିବନି, ପଛ ଷ୍ଟପେଜରେ ରହିଯିବ। ତାପରେ ଆସି ମୋତେ ସେଇଠି ଓହ୍ଲେଇବାକୁ ପଡ଼ିଲା। ତାପରେ ମୁଁ କଷ୍ଟେ ମଷ୍ଟେ ଆସି ପହଞ୍ଚି ଯାଇଥିଲି ଘରେ। ଆଉ ଘରେ ଆସି ମୁଁ ତ ପୁରା ହାଲିଆ ହେଇଯାଇଥିଲି। ତ ରହୁଛି, ଦେଖା ହବ ଆଉ ଏକ ମିନି ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।